ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ବଡ଼ ଖବର ଯେ ଏଥରକ କେଉଁମାନେ ଟଙ୍କା ପାଇବେ, କେଉଁମାନେ ପାଇବେନି। ଆମର ଉପମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ ଭାବରେ ଘୋଷଣା କରି କହିଛନ୍ତି ଯେ କି ଯେଉଁମାନେ ବାଦ ପଡ଼ିଥିଲେ 2,67,000, ସେମାନେ ବି ଏଥରକ ସୁଭଦ୍ରା ଟଙ୍କା ପାଇବେ। ଆଉ ଯେଉଁମାନଙ୍କର ବ୍ୟାଙ୍କ ଲିଙ୍କ ନଥିଲା, ସେମାନଙ୍କ କଥା ଶୁଣନ୍ତୁ, ସେମାନେ କ'ଣ କହୁଛନ୍ତି। ଦେଖନ୍ତୁ, 2 ଲକ୍ଷ 67 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି। ବ୍ଲକର ବି ରିଭ୍ୟୁ ସରିଛି। ସେମାନେ ଏଇଥିରେ ଇନକ୍ଲୁଡ ହେଇଯିବେ 24 ତାରିଖରେ। ବାକି ଯୋଉମାନେ ଜମିର ଡିସ୍ପ୍ୟୁଟ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପ୍ୟୁଟଟା ଟିକେ ଫିଜିକାଲି ଭେରିଫିକେସନ ହବ। ସେମାନେ ଡିସେମ୍ବରରେ ପାଇବେ। ଦେଖନ୍ତୁ, ସେ ସମସ୍ତେ 5 ଲକ୍ଷରୁ ଏପର୍ଯ୍ୟନ୍ତ ଜମା ବି ହେଇପାରିନି। ତେଣୁ ସେ 5 ଲକ୍ଷ ଏଥର ବୋଧେ କି 24ରେ ଇନକ୍ଲୁଡ ପାଇବେ। ହେଇପାରିବେନି, ରହିଯିବେ। ସୁଭଦ୍ରା ଟଙ୍କା ଯେଉଁମାନେ 2,67,000ରେ ଯେଉଁ ଲିଷ୍ଟରେ ଥିଲେ, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ସରିଗଲାଣି, ଯାଞ୍ଚ ସରିଗଲାଣି। ସେମାନଙ୍କ ମଧ୍ୟରୁ ମାତ୍ର 22 ଶତକଡ଼ା ଏଥିରେ କ'ଣ ସୁଭଦ୍ରା ଟଙ୍କା ପାଇବେ। ଆଉ ରହିଲେ ଅନ୍ୟମାନେ, ସେମାନଙ୍କର ଭେରିଫିକେସନରେ ତ୍ରୁଟି ଅଛି, ସେମାନଙ୍କ ସବୁ ବାଦ ପଡ଼ିଛନ୍ତି। ଆମର 5 ଲକ୍ଷ ମିସମ୍ୟାଚ୍ ଆବେଦନ ଯେଉଁ ସମାଧାନ ହୋଇନାହିଁ, ଯେଉଁମାନେ bank account link, DBT link, phone number, ଆଧାର ନମ୍ବର ଲିଙ୍କ ହେଇନାହିଁ, ସେମାନଙ୍କର ସମାଧାନ ହୋଇପାରି ନାହିଁ। ସେମାନଙ୍କୁ ସବୁ କହିଲେ ବ୍ୟାଙ୍କରେ ଯାଇ କର। ସେମାନେ ଯଦି ଆପ୍ଲାଏ କରିଥିବେ, ସେ ହେଲା ପରେ ଡିସେମ୍ବରରେ ପାଇବେ। ତେଣୁ ସେମାନଙ୍କର ସମାଧାନ ହୋଇପାରି ନାହିଁ। ଆଉ ଯେଉଁ ରହିଲେ 2,67,000 ହିତାଧିକାରୀ, ସେମାନଙ୍କର ଯାଞ୍ଚ ସରିଯାଇଛି ସରିଯାଇଛି ସେଥିରୁ ମାତ୍ର 22 ଲକ୍ଷ, ସରି, 22% ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ ଆଉ ତାହେଲେ ଆଉ ଅନ୍ୟମାନେ ସବୁ ବାଦ ପଡ଼ିଗଲେ। ଆଉ କେଉଁମାନେ ରହିଲେ? ତେଣୁ ସେ ତ ଆଉ ଯେଉଁମାନେ ରହିଗଲେ, ସେମାନଙ୍କୁ ଡିସେମ୍ବରରେ ଲାଷ୍ଟ ପର୍ଯ୍ୟାୟ। ବାକି ଆବେଦନକାରୀ ଜମି ଯୋଗ୍ୟତା ପାଇଁ ବାଦ ପଡ଼ିଛନ୍ତି। ଆଉ ଯେଉଁ ରହିଲେ, ସେମାନଙ୍କୁ ଯେଉଁ ଜମି, କିଛି ଲୋକଙ୍କର ଜମି ଦେଖାଉଛି 10 ଏକର, 15 ଏକର, କିନ୍ତୁ ସେମାନଙ୍କର ନାଁରେ ଜମିଟିଏ ନାହିଁ। ତାହେଲେ ଦେଖେଇଲା କେମିତି? ନା ସେମାନଙ୍କ ନାଁରେ ଧାନ ମଣ୍ଟି ଯେଉଁ ଧାନ ବିକ୍ରି ହୋଇଛି, ସେମାନଙ୍କ ନାଁରେ କାର୍ଡ଼ କରି ବିକା ହେଇଛି। ସରକାର ଭାବିଲେ ଏମାନେ ଧାନ ବିକିନି ମାନେ ଏମାନଙ୍କ ପାଖରେ ଜମି ଅଛି। ତେଣୁ ସେମାନଙ୍କୁ ବାଦ ପଡ଼ିଛନ୍ତି। ସେମାନେ ସବୁ ଯାଞ୍ଚ ହେବ, ହେଲା ପରେ ସେମାନଙ୍କୁ ଆଉ ଥରେ ସାମିଲ କରାଯିବ ଡିସେମ୍ବରରେ। ସେମାନେ ଏଥର ସାମିଲ ହେବେ ନାହିଁ। ପ୍ରଭାତୀ ପରିଡ଼ା କହିଛନ୍ତି ଯେ କି ସେମାନେ ଡିସେମ୍ବରରେ ସାମିଲ ହୋଇଯିବେ। ତେଣୁ ସରକାରଙ୍କର ଘୋଷଣା ଯେ କି ଆପଣମାନେ ଯଦି ସୁଭଦ୍ରା ଯୋଜନା ପାଇନାହାନ୍ତି, ତାହେଲେ ଡିସେମ୍ବରରେ ସେମାନଙ୍କୁ ମିଳିବ। ସେମାନଙ୍କ ସବୁ ସମାଧାନ ହେବ। ସମାଧାନ ହେଲା ପରେ ସେମାନଙ୍କୁ ଡିସେମ୍ବରରେ ନେକ୍ସଟ ପର୍ଯ୍ୟାୟରେ ସେମାନଙ୍କୁ ସୁଭଦ୍ରା ଟଙ୍କାର ପ୍ରଥମ ଇନଷ୍ଟଲମେଣ୍ଟ ମିଳିଯିବ। ତେଣୁ ପ୍ରଥମ ପର୍ଯ୍ୟାୟରେ 25, 35 ଏମିତି ହେଇକି ଟୋଟାଲ 60 ଲକ୍ଷ ପାଇଥିଲେ। ଆସନ୍ତାକାଲି ନଭେମ୍ବର 24ରେ 20 ଲକ୍ଷ, 80 ଲକ୍ଷ ହେଇଯିବ। ଆଉ ଯେଉଁ ବାକି ହିତାଧିକାରୀ ରହିଯିବେ, ନେକ୍ସଟ ପର୍ଯ୍ୟାୟରେ ଆମର ଡିସେମ୍ବରରେ ସେମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତେଣୁ ଆପଣମାନେ ଯଦି ଏଥରକ ପାଉନାହାନ୍ତି, ମନ ଦୁଃଖ କରିବାର ନାହିଁ। ଆପଣଙ୍କୁ ନେକ୍ସଟ ପର୍ଯ୍ୟାୟ ଡିସେମ୍ବରରେ ମିଳିଯିବ। ଯଦି ଡିସେମ୍ବରରେ ନ ମିଳିଲା, ଆପଣମାନେ ଅଭିଯୋଗ କରିବେ। ସରକାର ଆପଣଙ୍କର ଗୋଟେ ଗୋଟେ ଫିଜିକାଲ ଯାଞ୍ଚ କରି ଆପଣମାନଙ୍କୁ ଟଙ୍କା ଦେଇପାରନ୍ତି। ତେଣୁ ଶେଷ ହିତାଧିକାରୀ ପର୍ଯ୍ୟନ୍ତ ସରକାର ଦେବେ ବୋଲି ଘୋଷଣା କରିଥିଲେ, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ସେମାନଙ୍କ ସବୁ ଯେଉଁମାନେ ସବୁ ଭେରିଫିକେସନ୍ ପେଣ୍ଡିଂ ସବୁ ଅଛି, ସବୁ ସମାଧାନ ପରେ ସେମାନଙ୍କୁ ଡିସେମ୍ବରରେ ଟଙ୍କାଟା ମିଳିଯିବ। ତେଣୁ ଏ ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।